ୱେଲକମ୍ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ଗିରି ୱେଲକମ୍ କରୁଛି ମାଇ ଚ୍ୟାନେଲ୍ ଗିରିସ୍ ଲାଇଫ୍ ଆଣ୍ଡ ଆର୍ଟ ୱାର୍କ। ଆଜି ମୁଁ ଆସିଛି ଗୋଟେ ନୂଆ ମେହେନ୍ଦି ଫଙ୍କସନ୍କୁ। ଆକ୍ଚୁଆଲି ଦେଖିପାରୁଥିବେ ତାଙ୍କର ହଳଦୀ ପାଇଁ ସବୁ ପୁରା ରଖି ରଖି ଦେଇଛନ୍ତି, ଯେହେତୁ କାଲି କରାହେବ ଆଜି ମେହେନ୍ଦି ଅଛି। ତ ମୁଁ ଆସିଛି ଲଗାଇବା ପାଇଁ, ମୋତେ ଅର୍ଡ଼ର୍ ଦେଇଛନ୍ତି। ସେଟା ହେଉଛି CDS 6 ଏଇଠି CDS Sector 6। ତ ଆସି ଲୋକେସନ୍ ଖୋଜିଲା ବେଳକୁ ସମୟ ବହୁତ ବହୁତ ଲେଟ୍ ହୋଇଗଲା। 3:30 ଦେଇଥିଲି, ଆସିକି ହେଲାଣି 3:20 ଖଣ୍ଡେ ହେଲାଣି। ବହୁତ ଜଲ୍ଦି ବି କାମ ସାରିକି ଗଲେ, ରାତିରେ ପୁଣି ଆଉ ଗୋଟେ ମେହେନ୍ଦି କଲ୍ ବି ଅଛି। ତ ଦେଖିବା କ'ଣ ହେଉଛି, ସେମାନେ ଆସୁଛନ୍ତି, ୱେଟ୍ କରୁଥିଲୁ କେମିତି। ମୁଁ ମେହେନ୍ଦି କରିବା ପାଇଁ ଟ୍ରାଏ କରିବି, ପୁରା ମୋ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି। ଆପଣ ଯଦି ମୋ ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି ନିଶ୍ଚୟ ଦେଖନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏବଂ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ଦେଇଯାଆନ୍ତୁ। ଏବଂ ମୋ ସର୍ଟସ୍ ଗୁଡ଼ାକ ନିଶ୍ଚୟ ଦେଖିବାକୁ ଭୁଲିବେନି, କାରଣ ଜଗନ୍ନାଥଙ୍କ ବେଷ୍ଟ ସବୁ ଗୁଡ଼ାକ ଭିଡ଼ିଓ ଗୁଡ଼ାକ ଅଛି ଦେଖିବେ। ଯେଉଁ ରେଟ୍ରେ ଏଠି ଗରମ ହେଉଛି ଆପଣ ବିଶ୍ୱାସ କରିପାରିବେନି। ଆଙ୍କର ଯାହା ହଉ ପୁରା ଫ୍ୟାନ୍ ପୁରା ଲଗାଇ ଦେଇଛନ୍ତି, ଯାହା ହଉ ଟିକେ ଟିକେ ଯାହା ବେଲେ ଗରମରୁ ଟିକେ ରକ୍ଷା ମିଳୁଛି, କିନ୍ତୁ ଏତେ ଜୋରେ ଗରମ ଭାଇରେ ଗରମ କହିହେବନି। ଆଜି ବହୁତ ଜୋରେ ଗରମ, କାଲି ଟିକେ ବର୍ଷା ହଉଥିଲା, ଆଜି ବର୍ଷାର ନାଁ ହିଁ ନାହିଁ। ବାବାରେ, ଆପଣମାନେ ସମସ୍ତେ ରଥଯାତ୍ରା ଦେଖିବା ପାଇଁ ଗଲେଣି ନା ନାହିଁ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। କେଉଁମାନେ ସବୁ ରଥଯାତ୍ରା ଗଲେ, ପୁରୀ ଯାଇଛନ୍ତି, ଏନ୍ଜୟ କରିଛନ୍ତି, କେମିତି ଏନ୍ଜୟ କଲେ ରଥଯାତ୍ରା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଏବେ ଆସିଲୁ, କିନ୍ତୁ ଏତେ ଜୋରରେ ବର୍ଷା ଆସିଲାଣି ଯେ ପୁରା ମୁଣ୍ଡ ଫୁଣ୍ଡ ପୁରା ଜୋରରେ କ'ଣ ହୋଇଗଲାଣି, ପବନ ପୁରା ଜୋରରେ ବହୁଛି ବି, ଲେଟ୍ ଏତେ ହୋଇଗଲାଣି ଯେ ମୋତେ ଯାଇକି ପୁଣି ସେପଟେ ବି ମେହେନ୍ଦି ଗୋଟେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ବହୁତ ଲେଟ୍ ହୋଇଯିବ। କିନ୍ତୁ ମୁଁ ସେଥିପାଇଁ ପିଙ୍କି ନାନାଙ୍କୁ ମୁଁ କହିଥିଲି, ପିଙ୍କି ନାନା ଯାହା ମୋତେ ନେଇ ଆସିବେ, ନହେଲେ ମୁଁ ବହୁତ ହଇରାଣ ହୋଇଥାନ୍ତି। ଏଇଟା ହେଉଛି ତା ପରଦିନର, ମାନେ ଏଇଟା ହେଉଛି ବାହୁଡ଼ାର ଭିଡ଼ିଓ। ଏଇଟା ଗୋଟେ ସେ ଯେଉଁ ଆମର ଯେଉଁ 14 ଯେଉଁ ଅଛନ୍ତି ଗୁଣ୍ଡିଚା ମନ୍ଦିରରେ, ଠାକୁର ରେଡ଼ି ହେଉଛନ୍ତି ପହଣ୍ଡିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଏବେ ପହଣ୍ଡିବା ପାଇଁ ଏନ୍ଜୟ କରନ୍ତୁ।
ଲାଇଟ୍ଟା କାହିଁ ଦେଇନାହାନ୍ତି? ନା ଆମ ଏଠୁ ପିଇବା ଲାଇନ୍ ଅଛି।